हाँ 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 ना ଏଠି ହଉଛି ରାମାୟଣ ତୁ ଆମ ଭିଡ଼ିଓ ଗୁଡ଼ା କାହିଁ କରୁଛୁ ଏରା କାଟ nó có nó nào ନା ନା hả hay ଆଉ là ଥରେ କର ଆମ ଭିଡ଼ିଓ କାଟ anh không nào nhà hay là hay là ମାନେ ରାମାୟଣ ମହାଭାରତ lại yêu là anh hay nhau cho con ସେଟା ତ ପ୍ରତିଜ୍ଞା ତ୍ୟାଗ ଇଏ ହେଉଛି କିଏ ଋଷି ya nó có nhà này hí rồi nào hay này ଲାଇଟ୍ ଯାହା ହବ ରାତି ଭଲ ଲାଗିବ ନା ଫୁଲ ଫୁଲ ସଜା ହେଇଛି କିନ୍ତୁ ହାତୀଟା କିନ୍ତୁ ମସ୍ତ ହେଇଛି nó bị sợ lắm gì ଆଉ ଗୋଟେ ହାତ ଦିଆ ହେଇଥାନ୍ତା କରିନି ହଁ କାରଣ ଗୋଟେ ଧରିଛନ୍ତି ହାତଟି ଆଉ ଗୋଟେ nó hạt ya ya một rồi chụp ơi à hả ସବୁ ଯାହା ବି ହେଲେ କେ ଗୋଟେ କାହାର ହଁ ଇଏ ଗୋଟେ ଯାହା ଗୋଟେ କେ କାଢିବ ya nó hạt ya không có hai ôi ସେ ହାତଟା ବଡ଼ ଆଉ ତା ଆଖିଟା ବଡ଼ nhưng mà nó chụp ơi ଇଏ ସବୁ କୁହା ହଉଛି ngoài nhà ôi à ଭଲ ତ ଏସବୁ ଭିଡ଼ିଓ କରୁଛୁ